ନାରଦଙ୍କର ଶିବ ନିନ୍ଦା। ଏଥୁ ଅନନ୍ତରେ କଥା ଶୁଣ ହୈମ୍ୟବତୀ, ତୁମ୍ଭର ପିତା ଦ୍ୱିତୀୟ ବିଧାତା ଅଟନ୍ତି। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଲୋକଙ୍କୁ ବରିଲେ, ଆମ୍ଭ ଦୁଇ ଜଣଙ୍କୁ ଗୋବରଣ ନ କଲେ। ଏକଥା ଜାଣି ନାରଦ ଆସି କୈଳାସେ, ଯଜ୍ଞ ସମାଚାର ସବୁ କହିଲେ ତୋ ପାଶେ। ଶୁଣି ସେ ଯଜ୍ଞ ବିଷୟ ନାରଦ ମୁଖରୁ, ଯିବାକୁ ସଜ ହୋଇଲ କହି ମୋ ପାଶରୁ। ମୁଁ ବୋଇଲି ତୁମ୍ଭ ପିତା ସଂସାର ଜନଙ୍କୁ, ନିମନ୍ତ୍ରୀ ଆଣିଲେ ବରି ନାହାନ୍ତି ତୁମ୍ଭଙ୍କୁ। ବିନା ନିମନ୍ତ୍ରଣେ ତୁମ୍ଭେ କେଉଁ ପରି ଯିବ, ଗଲେ ନିଶ୍ଚୟ ତ ଅପମାନକୁ ପାଇବ। ତୁମ୍ଭେ ନ ମାନି ମୋ ଠାରୁ ଗଲ ଖରତର, ଯଜ୍ଞକୁଣ୍ଡ ଡେଇଁ ଭସ୍ମ କରିଲ ଶରୀର। ତୁମ୍ଭେ ଅଗ୍ନିରେ ଝାସିବା ନାରଦ ଦେଖିଣ, ମୋ ପାଶେ କହିଲେ ତହୁଁ ସର୍ବ ବିବରଣ। ପିତା ହୋଇ କହିଲେ ସେ ଯାହା ଝିଅ ପ୍ରତି, ସେ କଥା କହୁଛି ଏବେ ଶୁଣ ପଶୁପତି। ନାରଦ ବାଚ ଯୋଗୀର ଭାରି ଯା ତୁହି ପୁଣି ଯୋଗିଆଣି, ଅଛବ ଜନମାନଙ୍କ ସଙ୍ଗେ ତୋତେ ଗଣି। ଯାତ୍ରା କାଳେ ତୁମ୍ଭର ଯେ ନ ଚାହିଁ ବଦନ, ଛୁଇଁଲେ ନାଶ ହୁଅଇ ସର୍ବ ପୁଣ୍ୟମାନ। ଅକୁଳୀନ ଜନ ଅଟେ ତୋହର ଯେ ପତି, ଯୋଗୀ ଭିକ୍ଷୁକ ସିନା ସେ ଅମଙ୍ଗଳ ମୂର୍ତ୍ତି। ଶୋଭାକୁ ଅଶୋଭା ଅଟେ ତାର ରୂପ ଗୋଟି, କାଳ ସର୍ପ ତା ଭୂଷଣ ଚର୍ମ ଚିରିକୁଟି। ହାଡ଼ ମାଳ ଗଳେ ଲମ୍ବେ ପାଉଁଶ ଲେପନ, କରେ ଧରେ ଥାଳ କନ୍ଥା କଷା ଯେ ବସନ। ବଳଦ ଚଢ଼ି ଭ୍ରମଇ ଡମ୍ବୁରୁ ବଜାଇ, ଶ୍ମଶାନେ ବୁଲଇ ଦିଗମ୍ବର ରୂପ ହୋଇ। ଜାତି ଆଚାର ବ୍ୟବହାର ନାହିଁ ତାର କିଛି, ଭିକ୍ଷୁକ ପ୍ରାୟ ଦୁଆରେ ଦୁଆରେ ବୁଲୁଛି। ଅତି ବିଡ଼ମ୍ବନା ରୂପ କ୍ରିୟାହୀନ ପ୍ରାଣୀ, ତୁ ତାହାର ଭାରି ଜାଲ ଅଟୁ ଯୋଗିଆଣି। ଏହି ପବିତ୍ର ସ୍ଥାନକୁ କିମ୍ପାଇଁ ଅଇଲୁ, ଯାଗ ସଭା ଗୋଟାକୁ ତ ଅପବିତ୍ର କଲୁ। ନ ଜାଣି ଅଇଲୁ ଯେବେ ବେଗ ହୋଇଯାଅ, ମୋହ ଯାଗଶାଳେ ତହୁଁ ଦଣ୍ଡେ ହେନ ରହ। ଏ ବାକ୍ୟ ଶୁଣି ପାର୍ବତୀ ହୋଇ କୋପଚିତ, ପୁଣି ଶିବଙ୍କ ମହିମା କରିଲେ ବହୁତ। ତାହା ଶୁଣି ମହାକୋପ କଲେ ପ୍ରଜାପତି, ବୋଇଲେ ଦିଶୋଇ ତୋତେ ବଡ଼ ଯୋଗୀପତି। ବାରମ୍ବାର କଟୁ ବାକ୍ୟ କହନ୍ତେ ଝିଙ୍ଗାସି, ନ ପାରିଲେ ଅଭିମାନ ସେଇ ଶୁଭ୍ରକେଶୀ। ଯଜ୍ଞାନଳେ ପଡ଼ି ଭସ୍ମ ହେଲେ ଅଭିମାନେ, ତୁମ୍ଭ ଭସ୍ମ ହେବା ଯହୁଁ ଶୁଣିଲି ମୁଁ କର୍ଣ୍ଣେ। ଆକୁଳ ହୃଦୟେ ମୋର ସର୍ବାଙ୍ଗ ଥରିଲା, ରାଗେ ଧାଇଁଲି ତହିଁକି ଆଗ ପ୍ରେମଶିଳା। କୋପ ଭରେ ଛାଡ଼ନ୍ତେ ମୁଁ ତହିଁ ସିଂହ ରଢ଼ି, ବ୍ରହ୍ମାଙ୍କ ହସ୍ତରୁ ଶ୍ରୁବ ପଡ଼ିଲା କଝଡ଼ି। ନିର୍ଜୀବ ପ୍ରାୟ ରହିଲେ ତହିଁ ସର୍ବଦଣ୍ଡେ, କ୍ଷଣକ ଚେତା ଆସିଲା ସବୁରିଙ୍କ ପିଣ୍ଡେ। ଚେତା ପାଇ ଦେବ ଋଷି ଦାନବ ସକଳେ, ଛିନ୍ଛତ୍ର ହୋଇ ଏଣେ ତେଣେ ପଳାଇଲେ। ଯଜ୍ଞସ୍ଥଳେ ତଡ଼ବଡ଼େ ମୁହିଁ ପ୍ରବେଶିଲି, ତୁମ୍ଭ ପିତାଙ୍କୁ କ୍ରୋଧରେ ଚାପଡ଼ ମାରିଲି। ସେ ଚାପଡ଼େ ତୁମ୍ଭ ପିତା ମୁଣ୍ଡ ଛିଡ଼ିଗଲା, ସେହି କ୍ଷଣି ଯଜ୍ଞାନଳେ ପଡ଼ି ଭସ୍ମ ହେଲା। ଶାଶୁଙ୍କ ଭକ୍ତିରେ ମୁଇଁ ହୋଇଲି ପ୍ରସନ୍ନ, ତୁମ୍ଭର ପିତାଙ୍କୁ ପୁଣି ଦେଲି ଜୀବଦାନ। ମୁଣ୍ଡ ନଥିବାରୁ ଛେଳି ମୁଣ୍ଡ ଗଳେ ଯୋଚି, ଜୀବଦାନ କରନ୍ତେ ସେ ଉଠିଲେ କବଞ୍ଚି। ଦକ୍ଷ ଯଜ୍ଞ ତୁମ୍ଭଙ୍କୁ ମୁଁ ହରାଇଲି ସତୀ, ମହା ଦୁଃଖରେ କାଟିଲି ମୁହିଁ ଦିନ ରାତି। ତୁମ୍ଭ ପିତା ଦକ୍ଷ ପ୍ରଜାପତିଙ୍କର ଯାଗ, ଦୁର୍ଲଭ ହେଲେ ହେଁ ସବୁ କହିଲେ ତ ଆଗ। ଅଦ୍ୱିତୀୟ ଯାଗ ଗୋଟି ନାଶ ତୁମ୍ଭ ପାଇଁ,
হইলা জাণ গো ଦେବୀ ଆରତକ ହୋଇ ଦେବତାମାନଙ୍କର ମନ୍ତ୍ରଣା। ଏଥୁ ଅନ୍ତେ ଯାହା ହେଲା ଶୁଣ ସାଧୁ ଜନେ, ପାର୍ବତୀ ପୁଛନ୍ତି ମହେଶଙ୍କ ସନ୍ନିଧାନେ। ଲକ୍ଷ୍ମୀଙ୍କ ଚରିତ ମାନ କୁହ ବିସ୍ତାରିଣ, ଅନ୍ୟ ବିଷୟ ମୋହର ବଳଇ ମନ। ଲକ୍ଷ୍ମୀଙ୍କ କଥା କେବଳ ଆଦ୍ୟ ପ୍ରାନ୍ତ କରି, ଶ୍ରୀମୁଖରେ କହି ତୋଷ ଚିତ୍ତକୁ ମୋହରି। ଲକ୍ଷ୍ମୀ ଦେବୀ କେଉଁ ପରି ହୋଇଥିଲେ ଜାତ, କାହିଁ ପାଇଁ ଏ ଜଗତେ ହୋଇଲେ ପୂଜିତ। ଶିବ ଉବାଚ ମହେଶ କହନ୍ତି ତତେ ଶୁଣ ମନ ଦେଇ, ମହେଶ କହନ୍ତି ତେବେ ଶୁଣ ମନ ଦେଇ। ଦେବସୁର ଯୁଦ୍ଧ କଲେ ମନାନ୍ତର ହୋଇ, ଯୁଦ୍ଧ କଲେ ବହୁଦିନ ବିରୋଧୀ ହୋଇଣ। ହାରିଲେ ଦେବତା ଜୟ କଲେ ଦୈତ୍ୟଗଣ, ହାରି ଦେବତାଏ ହେଲେ ଗତ ପ୍ରାଣ ପ୍ରାୟେ। ଚେତନା ପାଇଲେ ନାହିଁ ସେମାନେ କେବେହେଁ, ସେହି କାଳରେ ଦୁର୍ବାସା ମୁନି ବହି କ୍ରୋଧ। ବିଧ୍ୱଂସିଲେ ଇନ୍ଦ୍ରଙ୍କର ଅମର ସମ୍ପଦ, ଯଜ୍ଞାଦି କର୍ମ ସକଳ ହୋଇଲା ବିନାଶ। ଥରହରେ କମ୍ପିଲା ଭୁବନ ଚତୁର୍ଦ୍ଦଶ, ଇନ୍ଦ୍ର ନ ପାରିଲେ ବସି ନିଜ ଇନ୍ଦ୍ରାସନେ। ଚଉଦିଗକୁ ଚାହାନ୍ତି ଭୟ ପାଇ ମନେ, ଭୟ ଦକ ଦକ ହୋଇ ସୁରପୁର ଲୋକେ। ଗହନ ବନେ ବୁଲନ୍ତି ଲୁଚି ଏକେ ଏକେ, ଏ ତ୍ରୟୋଦଶ ଭୁବନ ଦିଶେ ଅନ୍ଧକାର। ଭୟେ ବସୁଧା କମ୍ପଇ ହୋଇ ଥରହର, ଲକ୍ଷ୍ମୀଙ୍କ ବିହୁନେ ପ୍ରିୟେ ଜାଣ ସର୍ବଲୋକେ। ବେଳୁ ବେଳ ମଜିଲେ ସେ ଦୁଃଖ ଅତିରେକେ, ଅତି ଦୁରାବସ୍ଥା ଦେବ ଗଣଙ୍କ ଦେଖିଣ। ଦେବରାଜ ଇନ୍ଦ୍ର ହୋଇଲେ ଯେ ଖେଦମାନ, ଦିଗପାଳ ମାନଙ୍କର ସଙ୍ଗରେ ମିଳିଲେ। ନାନା ପ୍ରକାରେ ସେହୁ ବିଚାର କରିଲେ, କୌଣସି ମତେ ଉପାୟ ନ ପାଇଲେ ଚିନ୍ତି। ଉପୁଜେ ମନ ମଧ୍ୟରେ ନାନା ଭୟ ଭ୍ରାନ୍ତି, ଏହି ପ୍ରକାରେ ବହିଗଲା କେତେ ଦିନ। ସକଳ ମେଳ ହୋଇଲେ ଏକ ସ୍ଥାନେ ପୁଣ, ଉଦ୍ଧାର ପାଇବା ସେ ବିଚାରିଲେ ଚିତେ। ଏହା ଯାଇ ନ କହିବା ବ୍ରହ୍ମାଙ୍କ ଅଗ୍ରତେ, ନ ରହିଲେ ଇନ୍ଦ୍ରପଣ ଆଉ ସୃଷ୍ଟି କାହିଁ। ଆମ୍ଭେମାନେ ଏ ସ୍ଥାନରେ ନ ପାରିଲୁ ରହି, ଲକ୍ଷ୍ମୀ ବିହୁନରେ ସୃଷ୍ଟି ଗଲା ନାଶ ଏବେ। ଅନ୍ଧକାର ସଂସାରରେ ଘଟିଲା ଦୃଢ଼ ଭାବେ, ବ୍ରହ୍ମା ସୃଷ୍ଟି କରିଛନ୍ତି ଯାହାଙ୍କର ବେଳ। ସେହି ବୁଦ୍ଧି ଦେବେ ଜଣାଇବା ପାଦ ତଳେ, ସକଳେ ବିଚାର କଲେ ଏହି ପ୍ରକାରେ। ମୁହିଁ ମଧ୍ୟ ଥିଲି ପ୍ରିୟେ ତାହାଙ୍କ ସଙ୍ଗରେ, ସୁମେରୁ ମଧ୍ୟରେ ଯହିଁ ବ୍ରହ୍ମାଙ୍କର ସଭା। ଯହିଁରେ ବିରାଜମାନ ସର୍ବ ଋଷି ଦେବା, ସେହି ସଭା ମଧ୍ୟ ବିଜେ ଚତୁର ଆନନ। ଦେବତା ମିଳି ବନ୍ଦିଲେ ତାଙ୍କର ଚରଣ, ସକଳ ଦେବତା ମଧ୍ୟେ ମୁହିଁ ଆଗୁସାର। ହୋଇ କହିଲି ତାହାଙ୍କୁ ଶୁଣ ବେଦବର, ଦୁର୍ବାସା ଋଷିଙ୍କ କୋପେ ଇନ୍ଦ୍ର ମହାଦୁଃଖୀ। ଆମ୍ଭେ ସହି ନ ପାରିବା ତାଙ୍କ ଦୁଃଖ ଦେଖି, ତ୍ରୈଲୋକ ଜନନୀ ଲକ୍ଷ୍ମୀ ଅନ୍ତର ହୋଇଲେ। ଦୁଃଖ ତିମିର ବ୍ରହ୍ମାଣ୍ଡ ମଣ୍ଡଳ ଘେରିଲେ, ସୂର୍ଯ୍ୟ ଚନ୍ଦ୍ର ଅଗ୍ନିଙ୍କର ପୂର୍ବ ତେଜ ନାହିଁ। ନିସ୍ତେଜ ହେଲେଣି ଲକ୍ଷ୍ମୀ ବିହୁନେରେ ସେହି, ଅମର ନଗରୀ ଆଉ ନ ରହେ ନିଶ୍ଚଳେ। ତ୍ରୈଲୋକ ଜନନୀ ଯହୁଁ ଇନ୍ଦ୍ରଙ୍କୁ ଛାଡ଼ିଲେ, ଇନ୍ଦ୍ରଙ୍କ ବିହୁନେ ଆମ୍ଭେ ହୋଇଲୁ ଅନାଥ। ଋଷିମୁନି ସହିତରେ ଦେବକୁଳ ସନ୍ଥ, ଆମ୍ଭ କଥା ଶୁଣି କହିଲେ ଯେ ମୁନିମାନେ। ସବୁ ଶୁଣିଲେ କମଳ ଜନି ସ୍ଥିର ମନେ, ଦେଖନ୍ତି ସବୁଙ୍କ ତେଜ ଦିଶଇ ମଳିନ। ଇନ୍ଦ୍ରାଦି ତୁଲେ ଯେତେକ ଅଛନ୍ତି ପ୍ରଜାଜନ, ମହାଦୁଃଖ ଉପସ୍ଥିତ ହୋଇବାର ଜାଣି। ଏକାଗ୍ର ଚିତ୍ତରେ ତହୁଁ ଦେବ କୁଶ ପାଣି, ଜଗତପତି ପୁରୁଷୋତ୍ତମ ପାଦ ମୂଳେ।
ଧ୍ୟାନ ନିମଗ୍ନ ହୋଇଲେ ସମାଧି ନିଶ୍ଚଳେ ସେହୁ ଜାଣିଲେ ସମସ୍ତ। ଧୀରେ ଦେବତାଙ୍କୁ କହନ୍ତି ଉଦିତ ଧୀରେ ଦେବତାମାନଙ୍କୁ କହନ୍ତି ଉଦନ୍ତ। ବ୍ରହ୍ମାଙ୍କର ଦେବତାମାନଙ୍କୁ ଉପଦେଶ। ଏକ ମନ ହୋଇ ଶୁଣ ଆହେ ଦେବଗଣ, ବିସ୍ତାର କରି କହୁଛି ଏଥିର କାରଣ। ବ୍ରହ୍ମା ଶିବ ଦେବଗଣ ସିଦ୍ଧ ଯେ ଚାରଣ, ଅସୁର ମନୁଷ୍ୟ ପଶୁ ପକ୍ଷୀ ଗୁଳ୍ମ ବନ। ଯେଉଁ ପ୍ରଭୁଙ୍କର ଅଂଶ କଳା ମାନ ନେଇ, ତୁମ୍ଭେ ଆମ୍ଭେ ସଂସାରରେ ଅଛୁ ଦେହ ବହି। ସେହି ପ୍ରଭୁ ଅଟନ୍ତି ଏ ଜଗତ ଈଶ୍ୱର, ଆମ୍ଭେମାନେ ପଶିଲୁ ଯେ ଶରଣ ତାଙ୍କର। ଯେଉଁ ପ୍ରଭୁଙ୍କର ରିପୁ ମିତ୍ର ଭାବ ନାହିଁ, ଦେଖି ରଖିବା ମାରିବା ଦୁଇ କରି ସେ ପାରଇ। ସେହି ପ୍ରଭୁ ସିନା ଏହି ସୃଷ୍ଟି କି ସର୍ଜନ୍ତି, ସ୍ୱଭାବ ବଶରେ ସେହି ତିନ ଗୁଣ ହୁଅନ୍ତି। ସୃଷ୍ଟି ସର୍ଜନା କରନ୍ତି ସେହୁ ରଜଗୁଣେ, ସତ୍ୱଗୁଣରେ ପାଳନ୍ତି ରାଜ୍ୟ ଇନ୍ଦ୍ରପଣେ। ତମ ଗୁଣ ବହି ପୁଣି ସଂହାର କରଇ, କେହି ନ ଜାଣେ ସକଳ ଅନନ୍ତେ ସେ ଥାଇ। ତୁମ୍ଭେମାନେ ସକଳ ଯେ ଅଂଶ ଦେହ ବହି, ବିରାଜୁଛ ରୂପ ଗୁଣେ ସାକ୍ଷାତ ଗୋସାଇଁ। ଏଣୁ କହୁଛି ଜଗତ ଗୁରୁଙ୍କର ପାଦେ, କାତର ନହି ଶରଣ ପଶ ଅପ୍ରମାଦେ। ସେହି ପ୍ରଭୁ ଅଟନ୍ତି ଯେ ସାଧୁ ଜନପ୍ରିୟ, ଦେବତାମାନଙ୍କ ରକ୍ଷଣେ ବହନ୍ତି ସେ ଦେହ। ଆମ୍ଭମାନଙ୍କୁ କରିବେ ମଙ୍ଗଳ ଅବଶ୍ୟ, ଅନାଦି ପରମେଶ୍ୱର ପ୍ରଭୁ ପିତବାସ। ଏହି ପ୍ରକାରେ ଦେବଙ୍କୁ ବୋଧି ପଦ୍ମଜୋନି, ଆସ୍ଥାନରୁ ସେ ଉଠିଲେ ତାଙ୍କୁ ସଙ୍ଗେ ଘେନି। ଆନନ୍ଦରେ ଜୟ ଜୟ ନାଦ କରିଗଲେ, ବିଷ୍ଣୁଙ୍କର ଭୁବନରେ ଯାଇ ନ ମିଳିଲେ। ଯେଉଁ ବୈକୁଣ୍ଠ ଭୁବନ ଅଟେ ସେ ଅଗମ୍ୟ, ପୁରମାନଙ୍କର ସାର ପୁଣି ଆତ୍ମଧାନ। ପ୍ରକୃତି ନ ଜାଣେ ଯାକୁ ବିଷ୍ଣୁ ମାୟା ଯହିଁ, ପଶିବା ପାଇଁ କିତିଳେ ଯହିଁ ରାହା ନାହିଁ। ଅଦୃଷ୍ଟ ଅଶ୍ରୁତ ଯେଉଁ ବୈକୁଣ୍ଠ ଭୁବନ, ସେ ମହାପୁରେ ମିଳିଲେ ଯାଇ ଦେବଗଣ। ଯେଉଁ ଭୁବନକୁ ଥରେ ଜୀବ ଆତ୍ମା ଗଲେ, ଲେଉଟି ଜନ୍ମ ମରଣ ନଲ ଭଇ ଭଲେ। ସେହି ପୁରର ମହିମା କିଏ ବା ବର୍ଣ୍ଣିବ, ବୈକୁଣ୍ଠପୁରେ ମିଳିଲେ ବ୍ରହ୍ମା ଆଦି ଦେବ। ବୈକୁଣ୍ଠନାଥକୁ ବ୍ରହ୍ମାଙ୍କର ପ୍ରାର୍ଥନା। ସତ୍ୟ ନିତ ଅନନ୍ତ ହେ ପୁଣି ଅବିକ୍ରିୟ, ଆଦ୍ୟନ୍ତବନ୍ତ ଆପଣ ସର୍ବଗୁଣଶୟ। ଜନ୍ତୁମାନଙ୍କର ହୃଦରେ ଅଟେ ଯାର ଘର, ଉପାଧିହୀନ ଆବର ପୁଣି ନିର୍ବିକାର। ମନର ଠାରୁ ଅତୀବ ବେଗବାନ ଯେହି, ମନ ବଚନେ ଯାହାଙ୍କ ଭେଦ ଭାବ ନାହିଁ। ଶରଣ ପଶିଲୁ ଆମ୍ଭେ ସେ ହରିଙ୍କ ପାଦେ, ଉଦ୍ଧାର କରି ରଖିବେ ସେହୁ ଅପ୍ରମାଦେ। ଯେଉଁ ମହାପୁରୁଷଙ୍କ ମନ ପ୍ରାଣ ବୁଦ୍ଧି, ନିଜ ଶକତିରେ ନ ପାରନ୍ତି ଭେଦି। ଇନ୍ଦ୍ରିୟଗଣ ଯେ ବଣ ଠାରେଟି ଅଦୃଶ୍ୟ, ସର୍ବଦା ଜାଗ୍ରତ ଯେହୁ ପୁଣି ଅବିନାଶ। ଛାୟା ତପରେ ପୁଣି ସେହୁ ନ ମିଳଇ, ଅକ୍ଷୟ ଶୂନ୍ୟ ପ୍ରକାଶେ ଆଗ ପ୍ରିୟ ସହି। ପରମ ପ୍ରିୟ ବୋଲନ୍ତି ଯେଉଁ ନିରଞ୍ଜନ, ତାହାଙ୍କ ଚରଣ ଆମ୍ଭେ ପଶିଲୁ ଶରଣ। ଯେଉଁ ପ୍ରଭୁ କାଳ ରୂପେ ଚକ୍ରକୁ ଧରଇ, ଏହି ପୃଥିବୀ ମଣ୍ଡଳେ ସଦା ସଞ୍ଚରଇ। ଯେଉଁ ସୁଦର୍ଶନ ଚକ୍ରେ ପଞ୍ଚଦଶ ଭାର, ତ୍ରିନାଭି ସ୍ୱରୂପେ ଅଟେ ସେହି ଗୋଙ୍କାର। ଅକ୍ଷୟ ଆତ୍ମସ୍ୱରୂପ ଅଟେ ଯାହାଙ୍କର, ଆଦି ମଧ୍ୟ ଅନ୍ତ ଯେହୁ କରନ୍ତି ବିହାର। ସେହି ସଂସାର କରତା କାଳର ଚରଣେ, ଆମ୍ଭେ ପଶିଲୁ ଶରଣ ଭୟ ନିବାରଣେ। ଯେଉଁ ପ୍ରଭୁଙ୍କ ଜ୍ୟୋତିରେ ଦିବସ ପ୍ରକାଶ, ନିର୍ମଳ କରନ୍ତି ଯେହୁ ସେଇ ଦଶ ଦିଶ। ଯେବଣ ପ୍ରଭୁ ଯୋଗୀର ଧ୍ୟାନ ପଥେ ଥାଇ, ପ୍ରସନ୍ନ ବର ଦିଅନ୍ତି ଧ୍ୟାନ ଦୃଷ୍ଟ ହୋଇ।
ଯେଉଁ ଠାବରେ ନ ଲାଗେ ଜାଣ ମାୟା ଭ୍ରମ ସକଳ ଯାଇଅଛନ୍ତି ସଦା ଶୁଭ୍ର କର୍ମ। ଏହି ମାୟା ଜଗତରେ ସର୍ବଦା ସଞ୍ଚରେ ସଂସାର ହିତେ ଅନନ୍ତ ନାନା ରୂପ ଧରେ। ନିର୍ମଳ ଭାବ ତାଙ୍କର ଆତ୍ମତତ୍ତ୍ୱ ଜ୍ଞାନ ପରମ ପୁରୁଷ ସେଉ ଜଗତ କାରଣ। ସକଳ ଜନ୍ତୁମାନଙ୍କ ଦେହେ ସମରୂପୀ ସାନ ବଡ଼ ସବୁଠାରେ ରହିଛନ୍ତି ବ୍ୟାପୀ। ସେହି ପ୍ରଭୁଙ୍କ ଚରଣେ କଲୁ ନମସ୍କାର ସେ ପ୍ରଭୁ ପରମ ବ୍ରହ୍ମ ସାକ୍ଷାତ ଈଶ୍ୱର। ଜୀବନ ଈଶ୍ୱର ଦେବ ବ୍ରହ୍ମଗଣ ଆଦି ବିଳାସ ବାସନା ଅର୍ଥେ ଅଛନ୍ତି ସମ୍ପାଦି। ରଜଗୁଣ ବହି ଯେହୁ ଏଇ ଦୃଷ୍ଟି ସୃଷ୍ଟି କରି ତହୁ ମଧ୍ୟରେ ଯୁଗଳ ସ୍ୱରୂପକୁ ଧରି। ଦେଖିଲେ ଦିଶୁଅଛନ୍ତି ଅନ୍ତର ବାହାରେ ପ୍ରଦୀପ ଦିଶଇ ଜନ୍ମେ ଗାଢ଼ ଅନ୍ଧକାରେ। ଯେଉଁ ପରମେଶ୍ୱରଙ୍କ ସୂକ୍ଷ୍ମ ଗତି ଆମ୍ଭେ କିଛି ହିଁ ନ ପାରୁ ଜାଣି ପୁଣି ଜ୍ଞାନ ଦମ୍ଭେ। ଏହି ସଂସାର ମଧ୍ୟରେ ରହିଛନ୍ତି ଯେତେ ସେମାନେ ଜାଣିବେ ଅବା କି ଭାବେ କେମନ୍ତେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଯା ଅଟେ ଏକ ପାଦ ଅମୃତମୟ ଯେ ଥାନ୍ତି ବହି କ୍ରିୟାପଦ। ଜୀବନ ପ୍ରଭୁ ଏ କର୍ମ ଗହନେ ସଞ୍ଚରି ଶରୀର ଗୋଟିକ ପୁଣି ବହେ ନରହରି। ଯେଉଁ ମହାପ୍ରଭୁଙ୍କର ଗୂଢ଼ ଆତ୍ମତତ୍ତ୍ୱ ମହାବିଭୂତି ମାନଙ୍କ ଶ୍ରେଷ୍ଠ ବ୍ରହ୍ମମତ। ସେହି ଈଶ୍ୱର ପ୍ରସନ୍ନ ହେଉନ୍ତୁ ଆମ୍ଭଙ୍କୁ କାତର ଚିତ୍ତେ ଶରଣ ପଶିଲି ତାହାଙ୍କୁ। ଜନମାନେବେ ଯାହାଙ୍କ ବୀର୍ଯ୍ୟଜାତ ହୋଇ ସ୍ୱଭାବ ବଶରେ ପୁଣି ନିଜ ତେଜ ବହି। ଭୂତେ ସଞ୍ଚାରେ ଶରୀର ମଧ୍ୟ ଜୀବ ରୂପେ ହରସ ଅନ୍ତରେ ପୁଣି ବୃଦ୍ଧ ଅନୁତାପେ। ତ୍ରିଭୁବନ ଆଦି ଅନ୍ତ ମଧ୍ୟରେ ବିଜୟ ପୁନଶ୍ଚ ଜୀବନ ବ୍ୟାପୀ ରହି ସର୍ବମୟ। ଜୀବନ ପ୍ରଭୁ ଅନାଦି ଭୂମା ବ୍ରହ୍ମ ଯେହୁ ସକଳ ଆତ୍ମାକୁ ସେହି ପ୍ରଭୁ ଦୟା ବହୁ। ସମ ଯେଉଁ ପ୍ରଭୁଙ୍କର ମନୁଜାତ ହୁଏ ଦେବତାମାନଙ୍କ ଆତ୍ମା ଯେବେ ସେହୁ ବହେ। ସ୍ଥାବରମାନଙ୍କ ପୁଣି ଯେ ଅଟେ ଈଶ୍ୱର ପ୍ରଜାମାନଙ୍କର ପ୍ରଭା ଯେଉ ବୃଦ୍ଧି କର। ମହାବିଭୂତିମାନଙ୍କ ଯେଉଁ ବ୍ରହ୍ମରୂପ ସେହି ପରମ ପୁରୁଷ ହରୁ ଆମ୍ଭ ତାପ। ଯେଉଁ ପ୍ରଭୁଙ୍କର ମୁଖୁ ଅନଳ ସମ୍ଭୂତ ତେଜ ବଳେ ଦେହ ହୋଇ ସେ ସକଳ ଜଗତ। ଯେଉଁ ମହାପୁରୁଷଙ୍କ ମନୁ ସମୀରଣ ଚକ୍ଷୁ ନିମିଷେ ସାଧନ୍ତି ଯେହୁ ସର୍ବକର୍ମ। ସପ୍ତ ସମୁଦ୍ର ଯେ ନିଜ ବାହୁ ବଳେ ବହି ଜଳୀୟ ପ୍ରାଣୀ ନିକରେ ପରିପୂର୍ଣ୍ଣ ଥାଇ। ଯେଉଁ ପ୍ରଭୁଙ୍କର ଚକ୍ଷୁ ଅଟେ ପରଚଣ୍ଡ ସେହି ତେଜଟି ପ୍ରକାଶ କରଇ ବ୍ରହ୍ମାଣ୍ଡ। ମୁନିର ନାମ ପୁନଶ୍ଚ ଯେ ପ୍ରଭୁ ବୁଲନ୍ତି ଅମୃତ ରୂପକୁ ଯେହୁ ବହିଛନ୍ତି। ସଚରାଚର ଦେହୀଙ୍କ ଯେଉଁ ଦେହ ପ୍ରାଣ ଜୀବନ ପ୍ରଭୁ କରନ୍ତି ଜୀବ ପରିତ୍ରାଣ। ପ୍ରକାଶ ହୁଅନ୍ତି ପୁଣି ଯେହୁ ରଜ ବଳେ ସର୍ବଦା ବିହାର ଯେହୁ କରନ୍ତି ଶୟଳେ। ଯେଉଁ ପ୍ରଭୁଙ୍କର ଶ୍ରବଣ ଅଟେ ଦଶ ଦିଶ ହୃଦୟ ଅଟେ ଯାହାଙ୍କ ଏ ମହାକାଶ। ନାଭି ଯେଉଁ ପ୍ରଭୁଙ୍କର ଅଟେ ଅନ୍ତରିକ୍ଷ ଶିର ସ୍ୱର୍ଗ ଯାହାଙ୍କର ଅଟଇ ପ୍ରତ୍ୟକ୍ଷ। ପ୍ରାଣୀମାନଙ୍କର ପ୍ରାଣ ଆତ୍ମା ଇନ୍ଦ୍ରିୟର ଯାହାଙ୍କ ପ୍ରସନ୍ନ ମିଳେ ଜ୍ଞାନର ଭଣ୍ଡାର। ଯେଉଁ ପ୍ରଭୁଙ୍କର ବାହୁ ମୂଳ ଇନ୍ଦ୍ରଜାତ ତ୍ରିଦଶ ଲୋକ ହୁଅନ୍ତି ଯାହା ଦ୍ୱାରା ରକ୍ଷିତ। ଯେଉଁ ପ୍ରଭୁ ଅଟନ୍ତି ଯେ ଜଗତର ପ୍ରାଣ ସେହି ପ୍ରଭୁ ଶ୍ରୀଚରଣ ପଶିଲୁ ଶରଣ। ଯେଉଁ ପ୍ରଭୁଙ୍କ କୃପାରୁ ଦେବେ ବର୍ତ୍ତିଛନ୍ତି ଯାକ୍ରୋଧ ଜନମ ହେଲେ ଦେବ ପଶୁପତି। ଯାହାଙ୍କର ହରସରୁ ବ୍ରହ୍ମ ଜାତ ହୁଏ ଏ ରୂପ ଲୋକ ପ୍ରକାଶେ ଯାହାଙ୍କର ଦେହେ।
ଜନମୀ କରନ୍ତି କ୍ରୀଡ଼ା ଯା ବୃହତ୍ତକାଏ ଅନ୍ତିମ ହୁଅନ୍ତି ପୁଣି ସର୍ବେ ତହିଁ ଲୟେ। ଯେଉଁ ପ୍ରଭୁଙ୍କର ଇନ୍ଦ୍ରିୟ ଅଟେ ସପ୍ତ ଛନ୍ଦ ମେଢ଼ ପ୍ରଜାପତି ତହିଁ ବର ଯେ ଆନନ୍ଦ। କମଳାଶ୍ରିତ ଛନ୍ତି ଯାର ପାଦ ତଳେ ତାଙ୍କ ଅନୁଗ୍ରହ ସହୁ ତ୍ରିଜଗତ ପାଳେ। ଉଦୟ ଧର୍ମ ଭାବରେ ଯେଉଁ ସ୍ଥାନ ଯୁଗେ ଗଗନ ଗୋଟିକେ ପୁଣି ଯାର ଶିର ଭାଗେ। ଯାହାଙ୍କ ହାସ୍ୟରୁ ଜନ୍ମ ଅପସରା ଗଣ ସେହି ପ୍ରଭୁ ଯେ ଆମ୍ଭକୁ କର ପରିତ୍ରାଣ। ବିପ୍ରମାନେ ହୋଇଛନ୍ତି ଯାର ମୁଖୁଜାତ ବ୍ରହ୍ମ ନିର୍ବାଣ ଯାହାର ଅଟେ ଗୁହ୍ୟ ତତ୍ତ୍ୱ। କ୍ଷତ୍ରିୟମାନେ ଅଟନ୍ତି ଯାର ଭୁଜଳ କ୍ଷତ୍ରିୟମାନେ ଅଟନ୍ତି ଯାର ଭୁଜ ବଳ। ଉରୁରୁ ସମ୍ଭୂତ ପୁଣି ହେଲେ ବୈଶ୍ୟକୁଳ ଯାହାଙ୍କର ଚରଣରୁ ଶୂଦ୍ର ଉତ୍ପତ୍ତି। ସେ ଯେ ପ୍ରଭୁ ଅଟନ୍ତି ବ୍ରହ୍ମ ପରମ ବିଭୂତି। ଯାହାଙ୍କ ଉପରେ ନଷ୍ଟ ହେଲା ପ୍ରୀତିଜାତ ଅଧର ଓଷ୍ଠରୁ ଯାର ଲୋଭଟି ସମ୍ଭୂତ। କାନ୍ତିଜାତ ଯାହାଙ୍କର ନାସିକା ଉପୁଡ଼ାରୁ ସମ୍ଭାବିତ ହୁଅଇଟି ଯାହାଙ୍କ ସ୍ପର୍ଶରୁ। କାମରୁ ହୋଇ ଯାର ପାଶବ୍ୟ ସମ୍ଭବ ସମନ ପତି ଜନମ ଯାହାଙ୍କର ଭୁବ। ଅଧର୍ମ ବସଇ ଯାହାଙ୍କ ପୃଷ୍ଠ ଦେଶେ ବେନି ବକ୍ଷରେ ତାଙ୍କର ପୁଣି କାଳ ବସେ। ଯେବଣ ପ୍ରଭୁ ପ୍ରଶାନ୍ତ ଶକତିକି ବହେ ଆମ୍ଭେ ସମସ୍ତେ ମିଳିନ ଅଛୁ ତାଙ୍କ ଦେହେ। ସତ୍ୟ ଭାବରେ ସର୍ବଦା ଯେ ପତି ପୂଜିତ ସ୍ୱମାୟା ଚଚିତ ଗୁଣେ ପୁଣି ସେହୁ ସ୍ଥିତ। ସେହି ବିଶ୍ୱମୟ ହରି ଦେଖାଉ ଶରୀର ଜଗକରଣରେ ସେହୁ ନୁହନ୍ତି ଗୋଚର। ସେହି ପ୍ରଭୁଙ୍କୁ ନୟନେ ଦେଖିବାର ଅର୍ଥେ ଆମ୍ଭେ ସକଳ ଶରଣ ଗଲୁ ପାଦ ଗତେ। ଜୟ ମା ଲକ୍ଷ୍ମୀ।